ସମ୍ପୂର୍ଣ୍ଣ ଆଶାବାଦୀ। କାହିଁକି ସାର୍ ଏତେ confident? ଏଥିପାଇଁ ଆମେ କନଫିଡେଣ୍ଟ ଯେ ଏକ ତ ଆମର କର୍ମୀମାନଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି ଏବଂ ତାଠାରୁ ଦ୍ୱିଗୁଣ ଉତ୍ସାହ ଅଛି ଭୋଟରଙ୍କ ଭିତରେ, ଲୋକଙ୍କ ଭିତରେ। ଆପଣ ଗତକାଲି ଦେଖିଥିବେ, ଆମର ଯୋଉ ର୍ୟାଲି ହେଇଥିଲା, କିପରି ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ଲୋକ ଆନନ୍ଦ ଉଲ୍ଲସିତ ମନରେ ଯୋଗ ଦେଇଥିଲେ। ଏବଂ ଯେହେତୁ ଆମେ ଅତୀତରେ ଅନେକ କାମ କରିଛୁ ଆମ ସରକାର ନବୀନ ବାବୁଙ୍କ ନେତୃତ୍ୱରେ, ଏବଂ ନୂଆପଡ଼ାବାସୀ ଭୁଲି ନାହାନ୍ତି ଯେ ବିଜୁ ପଟ୍ଟନାୟକ, ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ନୂଆପଡ଼ାକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେଇଥିଲେ ଏବଂ ସେଇ ଦିନଠାରୁ ନୂଆପଡ଼ାର ବିକାଶ ପ୍ରକ୍ରିୟାରେ ଆମେ ସାମିଲ ଅଛୁ। ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ସାମିଲ ଥିଲୁ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାମିଲ ଅଛୁ ଏବଂ ନୂଆପଡ଼ାବାସୀ ଭଲ ଭାବରେ ଜାଣନ୍ତି ସେଟା। ତେଣୁ ତାଙ୍କର ଅଭୂତପୂର୍ବ ସମର୍ଥନ ଆମ ପ୍ରତି ଅଛି। ନିର୍ବାଚନ ବେଳେ ତା ନିଶ୍ଚୟ ପ୍ରତିଫଳିତ ହେବ। ଜୟ ଢୋଲକିଆକୁ ଆରପଟକୁ ଚାଲିଗଲେ ତ ସେଥିରେ କିଛି ଆପଣଙ୍କର କର୍ମୀ ଡାଇଭର୍ଟ ହେଉଛନ୍ତି? କେହି ଡାଇଭର୍ଟ ହଉନାହାନ୍ତି, ଲୋକ ବି ଡାଇଭର୍ଟ ହଉନାହାନ୍ତି। ଜୟ ଢୋଲକିଆ, ଆମର ସ୍ୱର୍ଗତ ଢୋଲକିଆ କାହାର ପ୍ରତିନିଧିତ୍ୱ କରୁଥିଲେ? ବିଜୁ ଜନତା ଦଳର ନା। ବିଜୁ ଜନତା ସରକାରରେ ବିଧାୟକ ଥିଲେ ସେ, ଅନେକ କାର୍ଯ୍ୟ ସେ କରିଥିଲେ। ତ ତାର ଲୋକମାନେ ଭୁଲିଗଲେଣି ସେ ସବୁ। ତେଣୁ କିଏ ପଟ୍ଟ ପରିବର୍ତ୍ତନ କଲେ ଅଲଗା କଥା, ଲୋକ କିନ୍ତୁ ପଟ୍ଟ ପରିବର୍ତ୍ତନ କରିନାହାନ୍ତି। ବିଜେଡି ସହିତ ଥିଲେ, ବିଜେଡି ସହିତ ଅଛନ୍ତି, ଭବିଷ୍ୟତରେ ବି ରହିବେ। ସାର୍, ଏବେ ଯେମିତିକା ସରକାରୀ ଯୋଉଟାକୁ ସର୍ବଦା ରହିଥାଏ, ତାର କିଛି ଦେଖନ୍ତୁ, ଲୋକ ହିଁ ଗଣତନ୍ତ୍ରରେ ସର୍ବୋଚ୍ଚ ଏବଂ ଲୋକ ଭାବନ୍ତୁ ନାହିଁ ଯେ ଲୋକ ବୋକା। ये पब्लिक सब जानता है। ଲୋକ ସବୁ ଜାଣନ୍ତି କାହା ପାଇଁ କିଏ। ଲୋକ ଜାଣନ୍ତି ତାଙ୍କ ପାଇଁ ଅତୀତରେ କିଏ କାର୍ଯ୍ୟ କରିଥିଲା। ଲୋକ ଜାଣନ୍ତି ନୂଆପଡ଼ା ଜିଲ୍ଲାକୁ କିଏ ଜିଲ୍ଲାର ମାନ୍ୟତା ଦେଇଥିଲା। ଲୋକ ଜାଣନ୍ତି ନୂଆପଡ଼ାରେ ବିକାଶର ରଥକୁ କିଏ ଆଗକୁ ଗଡ଼େଇଥିଲା। ଲୋକ ଜାଣନ୍ତି। ଲୋକ ବୋକା ନୁହନ୍ତି, ଲୋକଙ୍କର ସ୍ମରଣ ଶକ୍ତି ଅଛି। ତେଣୁ ଲୋକେ ଉପଯୁକ୍ତ ସମୟରେ ଉପଯୁକ୍ତ ନିଷ୍ପତ୍ତି ନେବେ। ଆଲୋଚନା ହେଇଛି ସାର୍, ବାହାର କ'ଣ ସୁନାଙ୍ଗ ଛଡ଼ା କ'ଣ ଗୁଜରାଟରୁ ଆସିଛନ୍ତି, ରାଜସ୍ଥାନରୁ ଆସିଛନ୍ତି, ଦିଲ୍ଲୀରୁ ଆସିଛନ୍ତି, କୋଉଠୁ ଆସିଛନ୍ତି? ଓଡ଼ିଶାର ନା ସୁନାଙ୍ଗିନୀ ଛୋଡ଼ିଆ, ପଶ୍ଚିମ ଓଡ଼ିଶାର ନା ସୁନାଙ୍ଗିନୀ ଛୋଡ଼ିଆ। ତେଣୁ ବାହାର ଭିତର କଥା ଯେଉଁମାନେ କହୁଛନ୍ତି, ସେଇମାନେ ଭାରତବର୍ଷ କୋଉ ପ୍ରକାର ପରିସ୍ଥିତି ସୃଷ୍ଟି କରନ୍ତି ଆପଣ ଜାଣନ୍ତି। ତେଣୁ ସମାଜ ଭିତରେ ବିଭେଦ ସୃଷ୍ଟି କରିବା ଆମର କାର୍ଯ୍ୟ ନୁହେଁ। ଯେଉଁମାନେ ସମାଜ ଭିତରେ ବିଭେଦ ସୃଷ୍ଟି କରନ୍ତି, ଅଞ୍ଚଳ ଅଞ୍ଚଳ ଭିତରେ ବିଭେଦ ସୃଷ୍ଟି କରନ୍ତି ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ପାଇଁ, ଏଇଟା ସେଇମାନଙ୍କର କାର୍ଯ୍ୟ। କିନ୍ତୁ ଲୋକେ ସବୁ ବୁଝନ୍ତି। ମୁଁ କହିଲି ପରା, ପବ୍ଲିକ सब जानता है। ଏବେ ଆପଣ ପୁରା ଆଶାବାଦୀ? ସମ୍ପୂର୍ଣ୍ଣ ଆଶାବାଦୀ। କାହିଁକି ଆମେ ନିରାଶ ହବୁ? ଲୋକଙ୍କ ପାଇଁ କାମ କରିଛୁ, ଛାତି ଫୁଲେଇ କହୁଛୁ କାମ କରିଛୁ, ତ କାହିଁକି ଆମେ ନିରାଶବାଦୀ ହେବୁ? ଆମେ ସବୁବେଳେ ଆଶାବାଦୀ। ଆମେ ବି ଆଶାବାଦୀ ଏବଂ ଲୋକଙ୍କର ଆମ ଉପରେ ଆଶା ବି ଅଛି, ଆସ୍ଥା ବି ଅଛି।